ଶ୍ରୀକ୍ଷେତ୍ର ପୁରୀ ପାଖରେ ଗୋଟେ ଛୋଟ ଗାଁରେ ଜଣେ କୈବର୍ତ୍ତ ରହୁଥିଲେ। ତାଙ୍କର ଗୋଟେ ଛୋଟ ମାଛ ଦୋକାନ ଥିଲା, ଯେଉଁଥିରେ ସେ ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ପ୍ରତିଦିନ ସେ ନଦୀକୁ ଯାଇ ମାଛ ମାରୁଥିଲେ ଏବଂ ତାକୁ ବଜାରରେ ବିକ୍ରି କରୁଥିଲେ। ଥରେ ସେ ନଦୀରେ ଜାଲ ପକାଇ ବାହାରକୁ ଟାଣି ଆଣି ଦେଖିଲେ ଯେ ଜାଲ ବହୁତ ଭାରି ଲାଗୁଛି। କୈବର୍ତ୍ତ ଜଣକ ଖୁସି ହୋଇଗଲେ ଏବଂ ମନେ ମନେ ଭାବିଲେ, ଆଜି ନିଶ୍ଚୟ ବହୁତ ମାଛ ପଡ଼ିଛି। ସେ ଖୁସିରେ ଜାଲକୁ ଟାଣି ଆଣି ଦେଖିଲେ ଯେ ସେଥିରେ ଗୋଟେ କଳା ରଙ୍ଗର ଚିକ୍କଣ ପଥର ଥିଲା। କୈବର୍ତ୍ତ ପଥରକୁ ଲକ୍ଷ୍ୟ କଲେ। ସେଇ ପଥରଟି ଅନ୍ୟ ପଥରଠାରୁ ଖୁବ୍ ଅଲଗା ଥିଲା। ପଥରଟି ଯେମିତି ଚମକୁଥିଲା। ସେ ପଥରକୁ ହାତରେ ଧରି କହିଲେ, ଆରେ ବାଃ, ଭାରି ସୁନ୍ଦର ପଥର ହେଇଛି ତ! ସେ ଆଗରୁ ଏମିତି କେବେ ପଥର ଦେଖିନଥିଲେ। ସେ ପଥରକୁ ନେଇ ତାଙ୍କ ମାଛ ଦୋକାନରେ ମାଛମାନଙ୍କ ଭିତରେ ରଖିଦେଲେ। ଲୋକେ ତାଙ୍କ ମାଛ ଦୋକାନକୁ ମାଛ କିଣିବା ପାଇଁ ଆସନ୍ତି ଏବଂ ପଚାରନ୍ତି, ଏଇଟା କ'ଣ? ଭାରି ଚମକୁଛି ତ! କୈବର୍ତ୍ତ ହସି ଦେଇ କୁହନ୍ତି, ମୁଁ ଜାଣିନି, କିନ୍ତୁ ମୁଁ ତାକୁ ନଈରୁ ପାଇଛି। ପଥରକୁ ଦୋକାନରେ ରଖିବା ପରଠାରୁ କୈବର୍ତ୍ତ ଜୀବନରେ ହଠାତ୍ ଯେମିତି ପରିବର୍ତ୍ତନ ହୋଇଗଲା। ତାଙ୍କ ଦୋକାନରେ ଦିନକୁ ଦିନ ଗ୍ରାହକ ବଢ଼ିବାକୁ ଲାଗିଲେ ଏବଂ ଭଲ ବିକ୍ରି ହେଲା। ତାଙ୍କ ରୋଜଗାର ମଧ୍ୟ ବଢ଼ିବାକୁ ଲାଗିଲା ଏବଂ ଧୀରେ ଧୀରେ ତାଙ୍କ ଅଭାବ ଅନାଟନ ସବୁ ଦୂର ହୋଇ ପରିବାର ସହ ଖୁସିରେ ରହିବାକୁ ଲାଗିଲେ। ଦିନେ ଶ୍ରୀ ଜଗନ୍ନାଥଙ୍କ ସେବକ ସେଇ ବାଟ ଦେଇ ଯାଉଥିଲେ। ସେ ହଠାତ୍ କୈବର୍ତ୍ତର ଦୋକାନରେ ସେଇ ପଥରଟିକୁ ଦେଖିଲେ ଏବଂ ମାଛମାନଙ୍କ ଭିତରେ ସେଇ ପଥରକୁ ଦେଖି ତାଙ୍କ ଆଖିରେ ଲୁହ ଆସିଗଲା। ସେ କୈବର୍ତ୍ତ ନିକଟକୁ ଆସି ପଚାରିଲେ, ତୁମେ ଜାଣିଛ, ଏଇ ଯେଉଁ ପଥର ମାଛ ଦୋକାନରେ ରଖିଛ, ଏହା କ'ଣ? ଏହା ତୁମେ କେଉଁଠୁ ପାଇଲ? କୈବର୍ତ୍ତ ଜଣକ ଉତ୍ତର ଦେଲେ, ନାଇଁ ଆଜ୍ଞା, ମୁଁ ଜାଣିନି। ଏ ତ ଗୋଟେ ପଥର। ଏଇଟା ମୋତେ ନଦୀରୁ ମାଛ ମାରିବା ବେଳେ ଜାଲରୁ ମିଳିଥିଲା। ଶ୍ରୀ ଜଗନ୍ନାଥଙ୍କ ସେବକ ଦୁଃଖର ସହ କହିଲେ, ବାବୁରେ, ଏହା କୌଣସି ସାଧାରଣ ପଥର ନୁହେଁ। ଏହା ବିଷ୍ଣୁଙ୍କର ଶାଳଗ୍ରାମ ଅଟେ, ଯାହାକି ଶ୍ରୀ ଜଗନ୍ନାଥ ବା ବିଷ୍ଣୁଙ୍କର ପ୍ରତୀକ ଅଟେ। ତୁମେ ଏତେ ବଡ଼ ପବିତ୍ର ଜିନିଷକୁ ମାଛ ଦୋକାନରେ ମାଛମାନଙ୍କ ଭିତରେ ରଖିଛ, ଏହା ନିହାତି ପାପ ଅଟେ। ଦୟାକରି ମୋତେ ସେଇ ଶାଳଗ୍ରାମ ଦେଇଦିଅ। ମୁଁ ଏହାକୁ ମନ୍ଦିରରେ ରଖି ପୂଜା କରିବି। ଶାଳଗ୍ରାମ କଥା ଶୁଣି କୈବର୍ତ୍ତ ଜଣକ ଡରିଗଲେ ଏବଂ ସେ ଶାଳଗ୍ରାମକୁ ଜଗନ୍ନାଥଙ୍କ ସେବକଙ୍କୁ ଦେଇଦେଲେ। ସେବକ ଜଣକ ଶାଳଗ୍ରାମକୁ ଆଣି ମନ୍ଦିରରେ ସ୍ଥାପନ କରି ରୀତିନୀତିର ସହ ପୂଜା କଲେ। କିନ୍ତୁ ସେଇ ରାତିରେ ଭଗବାନ ଶ୍ରୀ ଜଗନ୍ନାଥ ସ୍ୱପ୍ନରେ ଦେଖାଦେଇ କହିଲେ, ତୁମେ ଶାଳଗ୍ରାମକୁ କୈବର୍ତ୍ତ ଠାରୁ କାହିଁକି ନେଇ ଆସିଲ? ସେ ମୋତେ ନ ଜାଣି ବି ତା ଭଲ ପାଇବା, ଶ୍ରଦ୍ଧା ଏବଂ ଭକ୍ତିରେ ବାନ୍ଧି ରଖିଥିଲା। ମୋତେ ଯେଉଁଠାରେ ଆଣିଛ, ସେଇଠି ନେଇ ଛାଡ଼ିଦିଅ। ମୋ ସ୍ଥାନ ସେଇ କୈବର୍ତ୍ତର ମାଛ ଦୋକାନରେ, ଏଠି ନୁହେଁ। ଏହାପରେ ସେବକଙ୍କ ନିଦ ଭାଙ୍ଗିଲା ଏବଂ ସେ ନିଜର ଭୁଲ ବୁଝିପାରି ଶାଳଗ୍ରାମକୁ ଧରି କୈବର୍ତ୍ତ ପାଖରେ ପହଞ୍ଚିଲେ ଏବଂ କାନ୍ଦି କାନ୍ଦି କ୍ଷମା ପ୍ରାର୍ଥନା କରି ସମ୍ପୂର୍ଣ୍ଣ ସ୍ୱପ୍ନ କଥା ଜଣାଇ ଶାଳଗ୍ରାମକୁ ଫେରାଇ ଦେଲେ। କୈବର୍ତ୍ତ ଜଣକ ଶ୍ରଦ୍ଧା ଏବଂ ଭକ୍ତିର ସହ ଶାଳଗ୍ରାମକୁ ଗ୍ରହଣ କରି ନିଜ ଘରେ ସ୍ଥାପନ କରି ପୂଜା କରିବାକୁ ଲାଗିଲେ। ଏହାପରେ ତାଙ୍କ ଜୀବନ ଧନ ଧାନ୍ୟ ସୁଖ ଶାନ୍ତିରେ ଭରିଗଲା ଏବଂ ସେ ଦିନକୁ ଦିନ ଜଗନ୍ନାଥଙ୍କ ପ୍ରତି ଅଧିକରୁ ଅଧିକ ସମର୍ପିତ ହୋଇଗଲେ। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ କାହାଣୀ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।